ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆସୁଛି ବାତ୍ୟା ୟେସ୍ ଏହା 26 ତାରିଖ ମଧ୍ୟାହ୍ନରେ ପାରାଦ୍ୱୀପ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି ଏହି ବାତ୍ୟାକୁ ଦୃଷ୍ଟିରେ ରଖି 10 ଜିଲ୍ଲାରେ ଲକ୍ଡାଉନକୁ ସାମାନ୍ୟ କୋହଳ କରାଯାଇଛି ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲକ୍ଡାଉନକୁ କୋହଳ କରିବାକୁ ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଏହି ସମୟରେ ରାସ୍ତାକଡ଼ ଦୋକାନ ଗୋଟିକିଆ ଦୋକାନ ଓମ୍ଫେଡ୍ ଦୋକାନ କେବଳ କ୍ଷୀର ବିକ୍ରି ପାଇଁ କ୍ଷୀର ବୁଥ୍ ଦୁଗ୍ଧଜାତ ଜିନିଷ ବିକ୍ରି କରୁଥିବା ଦୋକାନ ପାଉଁରୁଟି ଅନ୍ୟାନ୍ୟ ରାସନ ସାମଗ୍ରୀ ବିକ୍ରି କରୁଥିବା ଦୋକାନ ଖୋଲା ରହିବ ସେହିପରି ପରିବା ମାଛ ମାଂସ ଅଣ୍ଡା ଦୋକାନ ମଧ୍ୟ 7:00 ଦିନ ଗୋଟାଏ ଯାଏ ଖୋଲା ରହିବ ଏହା ପୂର୍ବରୁ ସାରା ରାଜ୍ୟରେ କିଣାକିଣି ପାଇଁ 7:00 ଦିନ 11:00 ପର୍ଯ୍ୟନ୍ତ ଲକଡାଉନ କଟକଣାକୁ କୋହଳ କରାଯାଇଥିଲା ସୂଚନାଯୋଗ୍ୟ ଯେ ବାତ୍ୟା ଆସୁଥିବାରୁ ଏମିତି କିଛି ଡିସିସନ୍ ନେଇଛନ୍ତି ଓଡ଼ିଶା ସରକାର ନିଶ୍ଚିତ ଭାବରେ ଆମେ କହିପାରିବା କାରଣ ବାତ୍ୟାକୁ ନେଇ ବହୁତ ଲୋକ ବ୍ୟସ୍ତ ଅଛନ୍ତି ସେଥିପାଇଁ ଏହିସବୁ ନଜରରେ ରଖିକି ଜିନିଷପତ୍ର କିଣାକିଣି କରିବା ପାଇଁ ଟାଇମ୍ ଲାଗିପାରେ କାରଣ ଯେଉଁ ଟାଇମ୍ ଆଗରୁ ଦିଆଯାଇଥିଲା ସେତିକି ସଫିସିଏଣ୍ଟ ଟାଇମ୍ ହେବ ନାହିଁ ସେଥିପାଇଁ କୋହଳ କରାଯାଇଛି କିଛି ଦିନ ପାଇଁ 10 ଜିଲ୍ଲାରେ ହିଁ ଆକୁ ଲାଗୁ କରାଯାଇଛି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ବାଲେଶ୍ୱର ଭଦ୍ରକ ଜଗତସିଂହପୁର କେନ୍ଦ୍ରାପଡ଼ା ମୟୂରଭଞ୍ଜ କେନ୍ଦୁଝର ପୁରୀ ଯାଜପୁର କଟକ ଖୋର୍ଦ୍ଧା ଜିଲ୍ଲାରେ ଲକଡାଉନକୁ କଟକଣା କୋହଳ କରାଯାଇଛି ଏସ୍ଆର୍ସିଙ୍କ ନୂଆ ନିର୍ଦ୍ଦେଶ ଅନୁଯାୟୀ ଆଜି ଓ ଆସନ୍ତାକାଲି ମାନେ 24 ଓ 25 ସକାଳ 7:00 ଦିନ ଗୋଟାଏ ଯାଏ ଏହି 10 ଜିଲ୍ଲାରେ ଲକଡାଉନ କଟକଣା ସାମାନ୍ୟ କୋହଳ ରହିବ ନିଶ୍ଚିତ ଭାବରେ ବହୁତ ବଡ଼ ମାନେ ନ୍ୟୁଜ୍ ଆପଣ ଯଦି ଚାହୁଁଛନ୍ତି କିଛି ବି କିଣାକିଣି କରିବା ପାଇଁ ଆପଣଙ୍କୁ ଆଉ କିଛି ଟାଇମ୍ ମିଳିଯିବ ଆଉ 2-3 ଘଣ୍ଟା ଟାଇମ୍ ମିଳିଯାଉଛି ନିଶ୍ଚିତ ଭାବରେ ଆପଣ ବ୍ୟସ୍ତ ନ ହୋଇ ଧୀରେ ମାନେ ଯାହା ବି ଭିଡ଼କୁ ମ୍ୟାନେଜ୍ କରିକି କାରଣ କରୋନା କଟକଣା ବର୍ତ୍ତମାନ ଚାଲିଛି ବହୁତ ଜୋରରେ କରୋନା ଚାଲିଛି ତେଣୁ ସାମାଜିକ ଦୂରତା ମେଣ୍ଟେନ୍ କରିକି ଆପଣ ବ୍ୟସ୍ତ ହୋଇକି ନ ଯାଇକି ଧୀରେ ଧୀରେ ଯାଇକି ଆରାମସେ କିଣିକି ନେଇକି ଆସନ୍ତୁ ତା ସହିତ ବାତ୍ୟା ସହିତ ବାତ୍ୟାକୁ ମଧ୍ୟ ଭୟଭୀତ ନ ହୋଇ ଆପଣ ସଜାଗ ରୁହନ୍ତୁ ଏହା ସହିତ ମଧ୍ୟ ଆପଣମାନେ କରୋନାରୁ ଯେଉଁ ମୁକ୍ତ ହେବା ପାଇଁ ସବୁବେଳେ ମାସ୍କ ହିଁ ପିନ୍ଧନ୍ତୁ ଏହା ସହିତ ମଧ୍ୟ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ରହୁଛି ନମସ୍କାର